କ'ଣ ଜଣେ ବ୍ୟକ୍ତି ନିୟମିତ ସତ୍ସଙ୍ଗ ଯାଉଥିଲେ। ଦିନେ ସତ୍ସଙ୍ଗ ବାହାରିଲା ବେଳକୁ ତାଙ୍କ ଘରେ ଥିବା ଶୁଆଟି କହିଲା ମାଲିକ, ଆଜି ଯାଇ ତୁମେ ସତ୍ସଙ୍ଗ ଦେଉଥିବା ସାଧୁଙ୍କୁ ପଚାରିବ ଯେ ମୁଁ କିଭଳି ବା ମୁଁ କେବେ ଏ ପଞ୍ଜୁରୀ ଭିତରୁ ମୁକୁଳିବି। ବ୍ୟକ୍ତି ଜଣ ଗଲେ, ସତ୍ସଙ୍ଗ ସରିଲା ପରେ ସାଧୁଙ୍କୁ ପଚାରିଲେ, କହିଲେ ସାଧୁଜୀ, ଆମ ଘରେ ଥିବା ଶୁଆଟି ପଚାରିଲା ସିଏ କେବେ ପଞ୍ଜୁରୀ ଭିତରୁ ମୁକୁଳିବ। ଏ କଥା ଶୁଣିଲା ପରେ ସାଧୁ ମୂର୍ଚ୍ଛା ହୋଇ ପଡ଼ିଗଲେ। ବ୍ୟକ୍ତି ଜଣକ ସେଠୁ ଘରକୁ ଆସିଲେ। ଶୁଆ ପଚାରିଲା, କହିଲା ମାଲିକ, ସାଧୁ କ'ଣ କହିଲେ? ବ୍ୟକ୍ତି କହିଲେ, ସାଧୁ ମୋର ପ୍ରଶ୍ନ ଶୁଣି ମୂର୍ଚ୍ଛା ହୋଇ ପଡ଼ିଗଲେ। ଏ କଥା ଶୁଣିବା ପରେ ଶୁଆଟା ବି ମୂର୍ଚ୍ଛା ହୋଇ ପଡ଼ିଗଲା। ବ୍ୟକ୍ତି ଜଣ ଭାବିଲେ ଶୁଆ ମରିଗଲା, ତାକୁ ପଞ୍ଜୁରୀରୁ ବାହାର ପକାଇଦେଲେ। ତାପରେ ଶୁଆଟି ଉଡ଼ିକି ଚାଲିଗଲା। ତା ପରଦିନ ଯେତେବେଳେ ସାଧୁଙ୍କ ପାଖକୁ ବ୍ୟକ୍ତି ଜଣକ ଗଲେ, ସାଧୁ କହିଲେ, ତୁମେ ଏତେ ବର୍ଷ ଧରି ମୋ ଠାରୁ ପ୍ରବଚନ ଶୁଣିବା ପରେ ବି ତୁମେ ସଂସାର ମୋହ ମାୟାରୁ ମୁକୁଳି ପାରିନାହ। କିନ୍ତୁ ଗୋଟିଏ ଶୁଆ ମୋର ଇସାରା ଦେଖିକି ଜାଣିଗଲା ଯେ ମୁଁ କ'ଣ କହିବାକୁ ଚାହୁଁଛି, ସେ କେବେ ପଞ୍ଜୁରୀରୁ ମୁକୁଳି ପାରିବ। ବନ୍ଧୁଗଣ, ଆମେ ସତ୍ସଙ୍ଗ ଯାଉଛେ, ପ୍ରବଚନ ଶୁଣୁଛେ, କିନ୍ତୁ ପ୍ରବଚନ ମର୍ମାର୍ଥକୁ ବୁଝିବାର ଅଛି। ଆମେ ଖାଲି ଶୁଣିଦେଲେ ହେବନି, କର୍ଣ୍ଣ ପବିତ୍ର କରିଦେଲେ ହେବନି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।